ହାଏ ଫ୍ରେଣ୍ଡ, ଟାଇମ୍ ହେଇଛି 3ଟା। ମୁଁ ବାହା ଯାଇଛି ମୋ ବଡ଼ ଦିଦିଙ୍କ ଘରକୁ, କାହିଁକିନା ସେଠି ଜାଗର ମେଳା ହେଉଛି। ତ ଯେଉଁ ଆଗରେ ଦେଖୁନା, ସେ 108ଟା ମୋର, କାହିଁକିନା ମୁଁ ଯେତେବେଳେ ଯାଏ ବାହାରକୁ 108ଟା ନେଇକି ଯାଏ, କାହିଁକିନା ମୁଁ ଯେଉଁ ସ୍ପିଡ଼ ଗାଡ଼ି ଚଲାଉଛି, କେତେବେଳେ ପିଟି ଦେବି, ଏକାଥରେ ଏସିବି ଯିବି। ଆଉ ଇଏ ମୋ ସାନ ଦିଦି, ତାକୁ ଛାଡ଼ିଥିଲି ମାଉସୀ ଘରେ, ସିଏ ବି ମୋ ସହିତ ଏଇନା ଦିଦି ଘରକୁ ଯିବ। ବାଟରେ ଗଲାବେଳେ ପଡ଼ିଗଲା ଫାଷ୍ଟ ଚିତ୍ରପଳା, ଆଉ ତାପରେ ସେକେଣ୍ଡ ବ୍ରିଜ୍ ହେଲା ମହାନଦୀ। ତ ଦେଖିଦିଅନ୍ତୁ ଭଲସେ। ଏବେ ଆମେ ପହଞ୍ଚିଗଲୁ ଆମ କିଶୋର ନଗରରେ। ଆଉ ଦେଖନ୍ତୁ, ତାଙ୍କ ମାର୍କେଟ ମଝିରେ ମହାଦେବଙ୍କ ଷ୍ଟାଚୁ ଅଛି। ଏବେ ଆମେ ତାଙ୍କ ଗାଁ ଭିତରକୁ ଏଣ୍ଟ୍ରି ମାରିଲୁ, ଆଉ ତାଙ୍କ ଘର ପାଖରେ ବି ପୁରା ପହଞ୍ଚିଗଲୁ। ପହଞ୍ଚିକି ଭିତରକୁ ଗଲୁ। ଦିଦି ତାର ଆଗେ ଆଗେ ପଳେଇଲା। ଦେଖନ୍ତୁ, ଭିତରକୁ ଏଇନା ଗଲା। ତାପରେ ମୋ କ୍ୟାମେରାଟା ଧରିକି ଆସ୍ତେ ଆସ୍ତେ ଭିତରକୁ ଗଲି। ତ ଭିତରକୁ ଗଲାବେଳକୁ ଦିଦି ତାର କ'ଣ ଗୋଟେ କରୁଥିଲା। ତାପରେ ଆମ ଡୁଡୁଲୁ ତାର ଶୋଇଛି ପୁରା ନିଦରେ, ଆମକୁ ଦେଖି ପୁରା ଉଠିଗଲା। ଡାକି ଦେଇଛନ୍ତି, ଉଠିକି ଆସିକି ଅନେଇଲା, ନିଦରୁ ଭାଙ୍ଗିଲା, ତାର ନିଦ ଭାଙ୍ଗିଗଲା। ଗଛ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ, ପରିବେଶ ନିର୍ମଳ ରଖନ୍ତୁ, ବାୟୁ ପ୍ରଦୂଷଣରୁ ମୁକ୍ତ ହୁଅନ୍ତୁ। ଆମ ଭାଇଙ୍କୁ ଦେଖିଲ, ସେ କ'ଣ କହିଲେ ଗଛ ପତ୍ର ବିଷୟରେ। ସେ ଏବେ ଘରକୁ ଆଇଛନ୍ତି, 2-3 ଦିନ ରହିବେ, ତାପରେ ପଳେଇବେ। ଆଉ ତ ଏଇଠି ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।